ପିଲାମାନେ ଆଜି ଆମେ ଆମ ଖାଦ୍ୟ ବିଷୟର ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେ ଖାଦ୍ୟ ମଧ୍ୟରୁ ଆମକୁ ଯେଉଁ ଜିନିଷ ତେଲିଆ ଲାଗେ ସେହି ଜିନିଷ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ଉଦାହରଣ ତେଲ ଓ ଘିଅ। ତେଲ ଓ ଘିଅ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ତେଲ ଓ ଘିଅ ଯେଉଁ ସବୁ ଜିନିଷରୁ ବାହାରେ ସେଇଟା ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ଉଦାହରଣ ଦେଖ, ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଏହିସବୁ ଜିନିଷରୁ ତେଲ ବାହାରିଥାଏ। ହେଲେ ଏହିସବୁ ଜିନିଷ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ତା ଛଡ଼ା ଦେଖ, ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦି ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ଏବେ ଜାଣିଲା ଆମେ ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁ ଜିନିଷରେ ଥାଏ। ଏବେ ଜାଣିବା ଏହାର କାର୍ଯ୍ୟ କ'ଣ। ସେ ଆମ ଶରୀରରେ କେଉଁ ସବୁ କାର୍ଯ୍ୟ କରେ। ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ଆମ ଶରୀରକୁ ସୁନ୍ଦର ଚିକ୍କଣ କରିଥାଏ ଓ ଶରୀରରେ ଚର୍ବି ବଢ଼ାଇବାରେ ସାହାଯ୍ୟ କରିଥାଏ। ପିଲାମାନେ, ତମେ ଏବେ ଜାଣିଲ ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁ ଜିନିଷରେ ଥାଏ ଓ ଏହାର କାର୍ଯ୍ୟ କ'ଣ ଅଟେ। ଆମେ ଅନ୍ୟ ଶ୍ରେଣୀରେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା।